ଦଶାହରେ ପୁରୁଷମାନେ କାହିଁକି ଲଣ୍ଡା ହୁଅନ୍ତି, ଯାହାକି ମହିଳାଙ୍କ କ୍ଷେତ୍ରରେ ଲାଗୁ ହୋଇନଥାଏ? ଏହା ପଛରେ କ'ଣ ରହିଛି କାରଣ? ଆସନ୍ତୁ ଜାଣିବା ଆମର ଏଇ ଭିଡିଓରେ। ଜନ୍ମ ଅଛି ତ ମୃତ୍ୟୁ ନିଶ୍ଚିତ, ଆଉ ତାପରେ ପରମ ବ୍ରହ୍ମଙ୍କ ସହ ହୋଇଥାଏ ମିଳନ। ଏମିତି ଚାଲିଛି ସଂସାର, ଏହା ହେଉଛି ସଂସାରର ନିୟତି। ହେଲେ ମଣିଷ ଜୀବନର ସବୁଠୁ ବଡ଼ ସତ ହେଉଛି ମୃତ୍ୟୁ। ମୃତ୍ୟୁ ହେଉଛି ସତ। ଆଦି ଅଛି ମାନେ ଅନ୍ତ ବି ସୁନିଶ୍ଚିତ। ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ହୋଇଥାଏ। ତେବେ ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ରହିଛି ଅନେକ ରହସ୍ୟ। ମୃତ୍ୟୁ ପର ମୃତକଙ୍କ ଆତ୍ମାର ଶାନ୍ତି ପାଇଁ 13 ଦିନ ପାଳନ କରାଯାଏ, ଆଉ ସେଇଠାରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନଟି ହେଲା ଦଶାହ କ୍ରିୟା। ମଣିଷ ଜନ୍ମ ଏହି ଆଦି ଓ ଅନ୍ତ ଭିତରେ ଅଟକିଥାଏ, ଆଉ ମୃତ୍ୟୁ ପରେ ହିଁ ଆମେ ତ୍ରାହି ପାଇଥାଉ। ସତରେ ମୃତ୍ୟୁ ଭାରି କଠୋର ଜିନିଷ। ସ୍ୱୟଂ ଭଗବାନ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୋଇ ମୃତ୍ୟୁ ଲାଭ କରିଛନ୍ତି। ଏହି ଜୀବନରେ ମୃତ୍ୟୁ ହିଁ ଏକମାତ୍ର ସତ। ଆଉ ଦଶାହ ଦିନ ଅନ୍ତିମ ସଂସ୍କାରରେ ପାଳନ କରାଯିବାକୁ ଥିବା ଅନେକ ନିୟମ ମଧ୍ୟରୁ ଗୋଟିଏ ହେଉଛି ଲଣ୍ଡା ହେବା। ତେବେ ଯାଇ ସବୁ ଶୁଦ୍ଧି ହେବ। ଯେଉଁ ପରମ୍ପରା ମହିଳାମାନଙ୍କ ପାଇଁ ଲାଗୁ ହୋଇନଥାଏ, କେବଳ ପୁରୁଷମାନଙ୍କ ପାଇଁ ଲାଗୁ ହୋଇଥାଏ। ତେବେ ପୁରୁଷମାନେ କାହିଁକି ଲଣ୍ଡା ହୁଅନ୍ତି, ଏହାର ରହସ୍ୟ ଚାଲନ୍ତୁ ଜାଣିବା, ଯାହାକି ଗରୁଡ଼ ପୁରାଣରେ ବର୍ଣ୍ଣିତ ରହିଛି। ମୃତ୍ୟୁ ପରେ ପୁରୁଷ ସଦସ୍ୟଙ୍କ କେଶ କାଟିବାର କାରଣ ଏବଂ ମହତ୍ତ୍ୱ ବର୍ଣ୍ଣନା ରହିଛି ଗରୁଡ଼ ପୁରାଣରେ। କେଶ କାଟିବା ପଛର ମୁଖ୍ୟ କାରଣ ହେଉଛି ମୃତ ବ୍ୟକ୍ତିଙ୍କୁ ସମ୍ମାନ ଓ ସ୍ନେହ ଦେବା। ଏକ ହିନ୍ଦୁ ପରିବାରରେ ଯେତେବେଳେ ପରିବାରର ଜଣେ ସଦସ୍ୟଙ୍କ ମୃତ୍ୟୁ ହୋଇଥାଏ, ପରିବାରର ପୁରୁଷ ସଦସ୍ୟମାନେ କେଶ କାଟିଥାନ୍ତି, ଯାହାକି ଏହା କରିବା ଦ୍ୱାରା ଆତ୍ମା ସହ ସମ୍ପର୍କ ବିଚ୍ଛିନ୍ନ ହୋଇଥାଏ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ମୃତ୍ୟୁ ପରେ ଆତ୍ମା ପରିବାରର ସଦସ୍ୟଙ୍କ ସହ ଜଡ଼ିତ ରହିଥାଏ ଓ ଏହା ମୃତ୍ୟୁକୁ ଗ୍ରହଣ କରିବାରେ ଅସମର୍ଥ ହୋଇଥାଏ। ପୁରାଣରେ ଆହୁରି ମଧ୍ୟ କୁହାଯାଇଛି, ଯେଉଁମାନେ ଶେଷ ରୀତିନୀତି ପାଇଁ ମୃତ ବ୍ୟକ୍ତିଙ୍କୁ ଘାଟକୁ ଯାଆନ୍ତି, ଆତ୍ମା ସେମାନଙ୍କ ଚାରିପାଖରେ ଘୁରି ବୁଲନ୍ତି ତା ସହ ଏବଂ ସେମାନଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତି। ସେହି ସମ୍ପର୍କକୁ ଭାଙ୍ଗିବା ପାଇଁ ପୁରୁଷ ସଦସ୍ୟମାନେ କେଶ କାଟିଥାନ୍ତି। ଗରୁଡ଼ ପୁରାଣରେ ଆହୁରି ମଧ୍ୟ କୁହାଯାଇଛି ଯେ ଯେତେବେଳେ ପରିବାରର କେହି ମରିଥାନ୍ତି, ଘରେ ଶୁଦ୍ଧି କାର୍ଯ୍ୟ କରାଯାଏ। ଏହି ସମୟରେ ସମଗ୍ର ପରିବାର ଅଶୁଦ୍ଧି ବୋଲି ବିବେଚନା କରାଯାଏ। ପୁରୁଷ ସଦସ୍ୟମାନେ କେଶ କାଟି ଶୁଦ୍ଧି ହୋଇଥାନ୍ତି। ବିଶ୍ୱାସ କରାଯାଏ ଯେ କେଶ କାଟିବା ପରେ ପାପନାଶ ହୁଏ। ତେବେ ଦୁନିଆରେ ଜନ୍ମ ହେବା ହିଁ ମୃତ୍ୟୁ ପରେ ବ୍ୟକ୍ତିଙ୍କୁ ମୋକ୍ଷ ମିଳେ। ପ୍ରତ୍ୟେକ ମଣିଷ ଯେତେ ପାପ କର୍ମ କରିଥିଲେ ମଧ୍ୟ ଧାର୍ମିକ ସ୍ଥାନକୁ ଯାତ୍ରା କରିଲେ ମୃତ୍ୟୁ ପରେ ମୋକ୍ଷ ମିଳିଥାଏ ବୋଲି ଆମର ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।